ହେଇ ତୁଳସୀ ଛିଡ଼ା କଣ କରୁଛ? କିଛି ନା ଛିଡ଼ା ହେଇଛି। ଆଜି କିଛି କାମ ନାହିଁ? ନା। ଆଚ୍ଛା ମୁଁ ଆଜି କିଛି 3ଟା କୌତୁକ ପ୍ରଶ୍ନ ପଚାରିବି, ଉତ୍ତର ଦେବ? ହଁ। ଆଚ୍ଛା କହିଲ, କେଉଁ କୁଆ ପକ୍ଷୀ ନୁହେଁ? କେଉଁ କୁଆ ପକ୍ଷୀ ନୁହେଁ? ଠେକୁଆ। ଠେକୁଆ ରାଇଟ୍। କେଉଁ ରଣା ସାପ ନୁହେଁ? ଏ ଅଜବ ପ୍ରଶ୍ନ ପଚାରୁଛ। କୌତୁକ। କେଉଁ ରଣା ସାପ ନୁହେଁ। ଝରଣା। ଝରଣା ବିଲକୁଲ ରାଇଟ୍। ଆଉ ଗୋଟେ ଲାଷ୍ଟ, କେଉଁ ହାଣ୍ଡିରେ ଭାତ ନାହିଁ? କୁହ। କଳାହାଣ୍ଡି ଜିଲ୍ଲା। ବିଲକୁଲ ରାଇଟ୍। କଳାହାଣ୍ଡି ଜିଲ୍ଲାରେ କଳାହାଣ୍ଡିରେ ଭାତ ନାହିଁ। କହିଦେଲ ଆଉ, ରାଇଟ୍ ରାଇଟ୍।